ମୁଁ ଆପଣଙ୍କ ଜରିଆରେ ମୋଦିଙ୍କୁ ନିନ୍ଦାବାଦ କରୁଛି, ନବୀନ ବାବୁଙ୍କୁ ନିନ୍ଦାବାଦ କରୁଛି। ଶୁଣୁନ, ଆମ ହକ୍, ତମେ କହିଛନ୍ତି ଯେ ତମ ଇସ୍ତାହାରରେ ଆମ ହକ୍ ପାଇଁ ଆମେ ଫାଇଟ୍ କରିବୁ। ଆମ ହକ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଖାଇ ନଦବ। କଣ ପାଇଁ ନଦବ? ଆମର ମୁଖ୍ୟମନ୍ତ୍ରୀ ତାଙ୍କୁ ସାହାଯ୍ୟ କରୁଛନ୍ତି, ଗୋଟେ ସ୍ପେଶାଲ ଗ୍ରାଣ୍ଟ ରାଜ୍ୟର ଆର୍ଥିକ ମାନଦଣ୍ଡ ବଢେଇବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ କମିଟି ହଉ। ଆମେ ଭାରତ ସରକାର ଦେଖା କରିବୁ ମୋଦିଙ୍କି, ଆମର ପ୍ରାପ୍ୟ, ଆମ ରାଜ୍ୟ ଠିକ ଚାଲିଛି, ଆମ ପ୍ରାପ୍ୟ କାହିଁ ତମେ ନଦବ? ଯଦି ନଦବ ଗୋଟେ ଲକ୍ଷ ହଜାର କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ ଘୋଷଣା କରିବେ କି? ମାନ୍ୟବର ମନ୍ତ୍ରୀ ସାର୍, ପ୍ରଶ୍ନଟା ସାର୍ ମୁଁ ବୁଝିପାରିଲି ନାହିଁ, ଆଇ ମେ ବି ଏକ୍ସକ୍ୟୁଜ୍ ସାର୍। ତାଙ୍କ ପ୍ରଶ୍ନ ହେଲା ଗୋଟେ କମିଟି କରିକିରି ପ୍ରଧାନମନ୍ତ୍ରୀ ସହିତ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯିବେ କି? ସାର୍, ମୁଁ ମାନ୍ୟବର ବିଧାୟକଙ୍କ ସାଙ୍ଗେ ସେ ବାବଦରେ ଆଲୋଚନା କରିବି। ନାଉ ଦି କ୍ୱେଶ୍ଚନ୍ ଇଜ୍,